ଗୋଡ଼ ଦୁଇଟି ଅଚଳ ବୋଲି କେବେ କାହା ଆଗରେ ମୁଣ୍ଡ ଗଡ଼ାଇ ନାହାନ୍ତି ଯୁବତୀ। ହାତ ଦୁଇଟିକୁ ଅସ୍ତ୍ର କରି ଲଢ଼ୁଛନ୍ତି ଜୀବନର ସବୁତକ ଯୁଦ୍ଧ। ନିଜେ ବଞ୍ଚୁଛନ୍ତି, ତା ସହ ପରିବାରକୁ ବି ବଞ୍ଚାଇବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଆମ ବ୍ରହ୍ମପୁର ପ୍ରତିନିଧି ରବୀନ୍ଦ୍ର ଡାକୁଆ ମହିଳାଙ୍କ ବିଷୟରେ ଶୁଣିବା ପରେ ସିଧା ପହଞ୍ଚି ଯାଇଥିଲେ ତାଙ୍କ ଘରେ। ତାଙ୍କ ପରିଶ୍ରମ ଏବଂ ତାଙ୍କ ସଂଘର୍ଷର କାହାଣୀ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଆଉ ମହିଳାଙ୍କର ଜୀବନ କଥା କଏଦ କରିଥିଲେ ନିଜ କ୍ୟାମେରାରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡି ଆମ୍ବଡ଼ା ଗାଁରେ ରୁହନ୍ତି ଏହି ଦିବ୍ୟାଙ୍ଗ ମହିଳା। ଆଗରୁ ଏହି ଗୋଡ଼ରେ ସିଲେଇ କରୁଥିଲେ ସେ। କଷ୍ଟ ବଢ଼ିବାରୁ କ'ଣ କରିବେ ଉପାୟ ଖୋଜିଲେ ଆଉ ୟୁଟ୍ୟୁବରୁ ପେପର୍ ପ୍ଲେଟ୍ ତିଆରି ସମ୍ପର୍କରେ ଜାଣିବା ପରେ ନିଜେ ସଞ୍ଚୟ କରିଥିବା ଅର୍ଥ ଧରି ବାହାରି ପଡ଼ିଲେ ମେସିନ୍ଟିଏ କିଣିବା ପାଇଁ। ହେଲେ ମେସିନ୍ ପାଇଁ ଅର୍ଥ ପଡ଼ିଥିଲା ବହୁତ କମ୍। ପୁଣି ବନ୍ଧୁବାନ୍ଧବମାନଙ୍କ ଠାରୁ ହାତ ଉଧାରି ନେଇ କିଣିଦେଲେ ମେସିନ୍। ଏବେ ଘରେ ତିଆରି କରୁଛନ୍ତି ପେପର୍ ପ୍ଲେଟ୍। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦୁଇ ପଦରେ ସିନା ମୁଁ ତାଙ୍କର କଥା କହିଦେଲି, ହେଲେ ତାଙ୍କ ସମ୍ପୂର୍ଣ୍ଣ ସଂଘର୍ଷର କାହାଣୀ ପାଇଁ ଶବ୍ଦର ଅଭାବ ପଡ଼ିଯାଉଛି ଆଜି। ଇଏ ହେଉଛନ୍ତି ପୁଷ୍ପାଞ୍ଜଳି ନାହକ। ଘର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡି ଆମ୍ବଡ଼ା ଗାଁ। ମେସିନ୍ରେ ପେପର ଲଗାଇ ସେଥିରୁ ପ୍ଲେଟ୍ ବାହାର କରି ଚାଲିଛନ୍ତି ସେ। ଦୁଇ ହାତକୁ ଫୁର୍ସତ ନାହିଁ, ଅହରହ ଚଲାଇଛନ୍ତି କାମ। ପିଲାଦିନରୁ ଦୁଇଟା ଯାକ ଗୋଡ଼ ଅଚଳ ହୋଇଯାଇଥିବା ବେଳେ କିଛି କାମ କରି ରୋଜଗାର କରିବାର ଇଚ୍ଛାକୁ କେବେ ପଙ୍ଗୁ ହେବାକୁ ଦେଇନାହାନ୍ତି ସେ। ପ୍ରଥମେ ସିଲେଇ ମେସିନ୍ ଆଣି କିଛିଦିନ କାମ କରୁଥିଲେ, କିନ୍ତୁ ଗୋଡ଼କୁ କଷ୍ଟ ହେଲା। ବୁଝିଯାଇଥିଲେ ଗୋଡ଼ ତାଙ୍କର ସମ୍ପୂର୍ଣ୍ଣ ଅଚଳ ହେବାକୁ ଯାଉଛି। ତାପରେ ମିଳିଯାଇଥିଲା ତାଙ୍କୁ ଟ୍ରାଇସାଇକେଲଟିଏ। ଟ୍ରାଇସାଇକେଲରେ ବସି ଭିକ ମାଗିବା କଥା କେବେ ବି ଚିନ୍ତା କରିନାହାନ୍ତି ସେ। ମୋବାଇଲରେ ୟୁଟ୍ୟୁବ୍ ଦେଖୁ ଦେଖୁ ପେପର୍ ପ୍ଲେଟ୍ ବିଷୟରେ ଜାଣିଲେ ଆଉ ସେଇଥିରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କଲେ। ପ୍ରାୟ 1,00,000 ଟଙ୍କା ଆସିବ ପେପର୍ ତିଆରି ମେସିନ୍ ବୋଲି ଜାଣିଥିଲେ। ମନକୁ ଦମ୍ଭ କରିଲେ, ଧାର କରି ମେସିନ୍ କିଣିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏଥିପାଇଁ କେହି ବି ସହଯୋଗ କରିନାହାନ୍ତି କି କୌଣସି ସରକାରୀ ସହାୟତା ତାଙ୍କୁ ମିଳିନାହିଁ। ଏପରିକି ଭିନ୍ନକ୍ଷମ ଭତ୍ତା 700 ଟଙ୍କା ମିଳୁଥିଲା, କିନ୍ତୁ କାଗଜପତ୍ରରେ ତ୍ରୁଟି ଦର୍ଶାଇ 500 ଟଙ୍କାକୁ ଖସାଇ ଦିଆଯାଇଛି। ଆଉ ଆପଣ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ମଳିମୁଣ୍ଡିଆଙ୍କ କଥା ଏଠି କେହି ଶୁଣନ୍ତି ନାହିଁ। ଏ ସମ୍ପର୍କରେ ଅନେକ ଥର ବ୍ଲକକୁ ଯାଇ ଅଭିଯୋଗ କରିଛନ୍ତି ମହିଳା, କିନ୍ତୁ ତାଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ନିଜେ ବଞ୍ଚିବା ଓ ପରିବାରକୁ ବଞ୍ଚାଇବା ପାଇଁ ତାଙ୍କର ସଂଘର୍ଷ ସେମିତି ଜାରି ରହିଛି। ମୁଣ୍ଡ ଉପରେ ଧାର ପଇସା ଅଛି, ସେତକ ଯଦି ଶୁଝିବାକୁ କିଛି ସାହାଯ୍ୟ ମିଳିଯାଆନ୍ତା, ମୁଣ୍ଡରୁ ବୋଝ ଟିକେ କମିଯାଆନ୍ତା ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି ମହିଳା। ଗୋଡ଼ ନାହିଁ ଯେ, ହାତ ଅଛି, ହେଲେ ମୁଣ୍ଡ କାମ କରୁଛି। ଅନେକ ଜିନିଷ କରିବାକୁ ଇଚ୍ଛା ହେଉଛି, କିନ୍ତୁ କରିପାରୁନି, ମାନେ ପଇସା ପତ୍ର ସବୁକିଛି ଅଭାବ ହୋଇଯାଉଛି। ଆଗେ ଗୋଟେ ଟେଲରିଂ ମେସିନ୍ ରଖିକି ସିଲେଇ କାମ କରୁଥିଲି, ତ ସବୁବେଳେ ଗୋଡ଼ରେ କୁଦି କୁଦି ଗୋଡ଼ ଟିକେ ବେଶୀ ପ୍ରେସର ହୋଇଗଲା, ଗୋଡ଼ ଆଉ କାମ ଗଲାନି ଭଲସେ, ଜଙ୍ଘ ଯାକ କାଟିଲା। ସେଥିପାଇଁ ବୋଲିକି ଗୋଟେ ମଟରଟି ଆଣିଲି, ମଟରରେ ସିଲେଇ କାମ କଲି। ଏବେ ମୋବାଇଲରୁ ୟୁଟ୍ୟୁବ୍ ଦେଖି ଦେଖି ଏ ପ୍ଲେଟ୍ ମେସିନ୍ରେ ଦେଖିଲି ଅଧିକା ପ୍ରଫିଟ୍ ଏମିତି ସେଥିରେ ଦେଖାଉଛି, ସେଥିପାଇଁ ବୋଲିକି ମୋ ମେସିନ୍ଟା ବନ୍ଦ କରିକି ଏ ପ୍ଲେଟ୍ ମେସିନ୍ ଆଣିଲି, ଆଣି ଏଥିରେ ଗୋଟେ କାମ କରୁଛି ଆଉ। ପ୍ଲେଟ୍ ମେସିନ୍ଟା ଯେଉଁ ଆଣିଲି, ଫାଷ୍ଟ ଭାବିଥିଲି କମ୍ ଭିତରେ ହେଇଯିବ ଭାବିକି, ମୁଁ ଯାଇକି କଥା ହେଲା ଭିତରେ ସେଇଠି ମେସିନ୍ଟା ପଡ଼ିଲା 75,000 ପ୍ଲସ୍ ଆମର ଡାଇ ଏକ୍ସଟ୍ରା ପଡ଼ିଲା 10,000, 85,000 ପଡ଼ିଲା। ସେଥିରେ ଗାଡ଼ି ଖର୍ଚ୍ଚ ସାମାନ କେତେ ଏମିତି ପକେଇବା ପାଇଁକି ଗୋଟେ 100,000 ଟାଇମ୍ରେ ପଡ଼ିଗଲା। ମୋ ପାଖରେ ଥିଲା 20-30,000, ଆଉ ବାକି ଏମିତି ସାଙ୍ଗସାଥି ସେ ନାନୀ ଏମିତି କାଉ କାଉ ମାଗିକିରି ଟିକେ କଳନ୍ତରୁ ପଇସା ଆଣିକି କାମ କଲେ, ଅଧା ଅଧି ପଇସା ଟିକେ ସୁଝିଛି ଆଉ ବାକି ପଇସା ଅଛି, ଏମିତି ଇଏ କରୁଛି ଆଉ। ସରକାରୀ ସାହାଯ୍ୟ ତ କିଛି ହେଲେ ମୋତେ ମିଳୁନି, ମିଳିଛି ଯେଉଁ ଭର୍ତ୍ତା ପଇସା 700 ଲାଗୁଥିଲା, ଏବେ ଗୋଟେ 10 ହେଇଗଲା 500 ଆଗା ମିଳୁଛି। ହଁ, ସାଇକେଲ ପାଇଛି, ଟ୍ରାଇ ସାଇକେଲ ଗୋଟେ ଭାଙ୍ଗିଲେ ଗୋଟେ ମିଳୁଛି, ସାଇକେଲ ଦ୍ୱାରା ଚଳପ୍ରଚଳ ଏମିତି ହେଉଛି। ଆପଣ ମାଧ୍ୟମରେ ଏମିତି ଅନୁରୋଧ ହୋଇକି କହୁଛି, ଯଦି ସରକାରୀ ସାହାଯ୍ୟ କିଛି ମିଳିବ ଏଥିପାଇଁ ମୋତେ
କାମ ଯୋଗେଇବା ଏ ଜିନିଷ ଦେଣ ନେଣ ପାଇଁ ବୋଲେ ମୁଁ ସବୁବେଳେ ପରିଶ୍ରମ ହେଇ କାମ କରିବା ପାଇଁ ଚାହୁଁଛି। ପାଞ୍ଚ ପୁଅ ଝିଅ ଜାତ କଲି, ଏବେ ଛୋଟି ଝିଅଟିଆ ଗୋଟେ ଭଲ ଝିଅଟିଆ ଅଛି, ଭେଣ୍ଡା ପୁଅ ହେଇ ସରିଯାଇଛି। ମୁନି ପୁତ୍ରୀ ମେସିନ୍ କାମ କରୁଛି, ମୁଁ ଏମିତି ରହିବା ଛି ଯାଉଛି, ରହିଲେ ଟିକେ ତା ପାଖରେ ପକେଟ ଫକେଟ କରୁଛି। ଗୋଡ଼ ନାହିଁ ସିନା, ସବୁ ଆମକୁ ସାହାଯ୍ୟ କରୁଛି ଝିଅ ଆପ୍ଲେଟ ମେସିନ୍ କରିକିରି। ସରକାର କାମକୁ ସାହାଯ୍ୟ ହେଲେ କି ସେ ଟିକେ ଚଳାମଣି ହେବ। ସେ କହିଲା ଯେ ମା ନାନୀ ମୋତେ କିଏ ପଇସା ଦେଉନାହାନ୍ତି, ଆଉ ଟିକେ ସାହାଯ୍ୟ କରେଇଲୁ। ମୁଁ କାଢ଼ୁ କାଢ଼ୁ ଆଣିକି ତାକୁ ଟିକେ ଦେଇଛି, ସାହାଯ୍ୟ କରିଛି। ସେ ମେସିନ୍ ଆଣିଛି ଆଉ, ସେ ଆଣିକିରି ଚଳଉଛି ଆଉ, ଓଲଟା ବଦଳ କରୁଛି ଆଉ, ଦେଇପାରିନି ଆଉ। କଷ୍ଟ କଷ୍ଟ ନାହିଁ ଆଉ, ଗୋଡ଼ ନାହିଁ କିଛି ନାହିଁ, ସେ ସେତିକି କଷ୍ଟରେ କରୁଛି ଆଉ, କଷ୍ଟ ନାହିଁ। ଚାରିଧାମ ଥାଇକିରି କରିପାରୁନାହାନ୍ତି, ତାର ଗୋଡ଼ ନାହିଁ, ସେତିକି ସେ ଗାଡ଼ିରେ ଯାଇକିରି ଆଇକିରି କରୁଛି ସେତିକି। ତା ବାପା ମା ତ ଦେଖୁଛ, ପାରିବାର ପୁଅ ନାହିଁ ଆଉ, ହଁ ଦେଇକିରି ଗାଡ଼ିରେ ହେଲେ ଧରିକି ଯାଇକିରି ଦେଇକିରି ହେଲେ ଆଉଛି ଆଉ। ସରକାର ସାହାଯ୍ୟ ଟିକେ କଲେ ଭଲ ହେତା ଆଉ, ସେ ତ ଛୋଟି କେମିତି ସବୁବେଳେ କରିପାରିବ କି, ସେଥିପାଇଁ ସରକାର ଟିକେ ସାହାଯ୍ୟ ନେଲେ ଭଲ। ଅସୁବିଧା ହେବାରୁ ଆକା ସେ ଏଇଟା ଚଳେଇଲା ଆଉ, କିସ କରିବ, ଆଣିଲେ ନେଉଛି ଗଣ୍ଡେ ଖଲି ଟିକେ ସିଲଉଛି, ନେଉଛି ପଦାରୁ ଦେଇକିରି ଆଣୁଛି, ଆଉ ତାର ଅସୁବିଧା ହେବାରୁ ସେ କଷ୍ଟରେ ପଇକିରି ଗଲା ମେସିନ୍ଟି ଆଣିକିରି, ସେ କଲା ନକୁଡ଼ୁ ଆଡ଼ୁ ତାଡ଼ୁ ପଇସା ପତ୍ର ଆଣିକିରି। ତେବେ ସିଏ କାହିଁକି ପରିବାରର କଥା ବୁଝୁଛନ୍ତି ଜାଣିଲେ ଆପଣଙ୍କ ଦେହ ସିତେଇ ଉଠିବ। ଦର୍ଶକ ବନ୍ଧୁ, ସେନାପତି ନାହକ ଓ ସଜନୀ ନାହକଙ୍କର ଦୁଇ ଝିଅ ଗୋଟିଏ ପୁଅ, କିନ୍ତୁ ପୁଅ ଅକାଳରେ ବିୟୋଗ ପରେ ପରିବାର ଭାଙ୍ଗି ପଡ଼ିଥିଲା। ଇତିମଧ୍ୟରେ ସାନ ଝିଅକୁ ବାହା କରିସାରିବା ପରେ ବଡ଼ ଝିଅ ପୁଷ୍ପାଞ୍ଜଳି ସାହାରା ପାଲଟିଗଲେ ପରିବାର ପାଇଁ। ପଡ଼ୋଶୀଙ୍କ ଠାରୁ ଆଣିଥିବା କରଜରେ ମେସିନ୍ ଆସିଗଲା ସତ, କିନ୍ତୁ ତାକୁ ଶୁଝିବା ହେଉଛି ଏବେ କାଠିକର ପାଠ। ତେଣୁ ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ତାଙ୍କ ସାହସକୁ ବଢ଼ାଇବା ପାଇଁ ତାଙ୍କ ଆଡ଼େ ଗୋଟେ ପାଦ ଆଗକୁ ବଢ଼ାନ୍ତି, ତେବେ ଏ ଦୁଃଖଦ ଜୀବନରେ ସାମାନ୍ୟ ସୁଖର ପବନ ବହିପାରନ୍ତା। ତାଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ ଏଠାରେ ତାଙ୍କ ଯୋଗାଯୋଗ ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି, ନିଶ୍ଚୟ ଯୋଗାଯୋଗ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେନ୍ ଜଳିଶା ସହ ଯୋଡ଼ି ହୋଇ ରୁହନ୍ତୁ।